ନମସ୍କାର, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୁରୁ ଦିବସ ଉପଲକ୍ଷେ ଭାଷଣଟିଏ ନେଇ ଆସିଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ନିମନ୍ତ୍ରିତ ମୁଖ୍ୟ ଅତିଥି ମହୋଦୟ, ମୋର ସହ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ଆଦରର ପୁଅ ଝିଅ ତୁଲ୍ୟ ଛାତ୍ରଛାତ୍ରୀଗଣ, ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଶବ୍ଦଟି ଶୁଣିବାକୁ ଅତ୍ୟନ୍ତ ଛୋଟ ଏବଂ ଦୁଇଟି ଅକ୍ଷରର ସମାହାର ମାତ୍ର। କିନ୍ତୁ ଗୁରୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି, ଯେ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଅନ୍ଧକାର ରୂପକ ଅସତ୍ ମାର୍ଗରୁ ନିବୃତ୍ତ କରି ଆଲୋକ ରୂପକ ସତ୍ ମାର୍ଗର ପଥିକ ହେବା ପାଇଁ ମାର୍ଗଦର୍ଶକ ହୋଇଥାନ୍ତି। ଗୁରୁ ଶିଷ୍ୟ ସମ୍ପର୍କ ଭାରତୀୟ ପରମ୍ପରା ଏବଂ ସଂସ୍କୃତିର ଏକ ପବିତ୍ର ବନ୍ଧନ ଅଟେ। ଭାରତୀୟ ଇତିହାସରେ ଗୁରୁ ଶିଷ୍ୟ ପରମ୍ପରାର ଅନେକ ଜ୍ୱଳନ୍ତ ଉଦାହରଣ ରହିଛି। ଗୁରୁ ହେଉଛନ୍ତି ବଗିଚାର ସେହି ମାଳି ସଦୃଶ, ଯିଏକି ବଗିଚାକୁ ରଙ୍ଗ ବେରଙ୍ଗର ଫୁଲରେ ସୁସଜ୍ଜିତ କରିଥାନ୍ତି। ଅର୍ଥାତ୍ ବିଦ୍ୟାଳୟ ଯଦି ବଗିଚା ହୁଏ, ସେହି ବଗିଚାର ମାଳି ହେଉଛନ୍ତି ଗୁରୁ ଏବଂ ଶିଷ୍ୟମାନେ ହେଉଛନ୍ତି ସେହି ବଗିଚାର ଫୁଲ। ଫୁଲର ରଙ୍ଗ ହେଉଛି ବିଦ୍ୟାର୍ଥୀଙ୍କ ଉଜ୍ଜ୍ୱଳମୟ ଭବିଷ୍ୟତ, ଅର୍ଥାତ୍ ଭବିଷ୍ୟତରେ କେଉଁ ପିଲା କ'ଣ ହେବ। ଗୁରୁ ହେଉଛନ୍ତି ଦେବତୁଲ୍ୟ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ଶିବ, ଗୁରୁ ହିଁ ସବୁକିଛି। ତେଣୁ ସଂସ୍କୃତରେ କୁହାଯାଇଛି, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ କରିବା ପାଇଁ କୌଣସି ଗୋଟିଏ ଦିନର ଆବଶ୍ୟକତା ନାହିଁ, କାରଣ ଗୁରୁ ଚିରପୂଜନୀୟ, ଚିର ସମ୍ମାନୀୟ। ତଥାପି ଅନେକ ଦେଶରେ ଗୁରୁଙ୍କୁ ସମ୍ମାନ କରିବା ପାଇଁ ଏକ ବିଶେଷ ଦିବସ ଘୋଷଣା କରାଯାଇଛି। ଆମ ଦେଶରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନଟି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପବିତ୍ର ଜନ୍ମତିଥି। ସେ 1888 ମସିହା ଠିକ୍ ଆଜିର ଦିନରେ ତାମିଲନାଡୁର ତିରୁତାନି ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଶିକ୍ଷା ପ୍ରତି ଅହେତୁକ ରୁଚି ଥିଲା। ସେ କହୁଥିଲେ, ଶିକ୍ଷକ ବିନା ଜଣେ ବ୍ୟକ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସମ୍ଭବ ନୁହେଁ। ଜଣେ ଉତ୍ତମ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଜୀବନରେ ଆସୁଥିବା ପ୍ରତ୍ୟେକ ବାଧାବିଘ୍ନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ କରିଥାନ୍ତି, ଯାହାଫଳରେ ଶିକ୍ଷାର୍ଥୀ ନିଜର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ପାଇଁ ସମର୍ଥ ହୋଇଥାଏ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାଙ୍କ ଜୀବନର 40 ବର୍ଷ ସମୟ ଶିକ୍ଷା କ୍ଷେତ୍ରରେ ଅତିବାହିତ କରିଥିଲେ। ଶିକ୍ଷା ପ୍ରତି ତାଙ୍କର ଯଥେଷ୍ଟ ଅବଦାନ ରହିଛି, ଯାହା ଦେଶବାସୀଙ୍କ ପାଇଁ ବଡ଼ ସମ୍ମାନ ସଦୃଶ ଅଟେ। ତେଣୁ ତାଙ୍କ ଜନ୍ମତିଥିକୁ ପ୍ରତିବର୍ଷ ଗୁରୁ ଦିବସ ରୂପେ ପାଳନ କରାଯାଏ। କାହିଁ କେଉଁ ଆବାହମାନ କାଳରୁ ସୃଷ୍ଟ ଏହି ପବିତ୍ର ଗୁରୁ ଶିଷ୍ୟ ସମ୍ପର୍କକୁ ଆମେ ସମସ୍ତେ ସମ୍ମାନ ଦେବା ଏବଂ ବଜାୟ ରଖିବାର ଆଶା ନେଇ ମୋର ବକ୍ତବ୍ୟକୁ ମୁଁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।